ତାଙ୍କର କ'ଣ ବେରିଂ ହବ, ବେରିଂ କାମ ନା ବେରିଂ କାମ ନା ବେରିଂ ପଡ଼ିବ, ଆଉ ଆମର ବ୍ରେକ୍ କହିଲେ କ'ଣ କ'ଣ ଯାହା ପଡ଼ିବ, ସେଥିପାଇଁ ବୋଲି ପ୍ରବୀଣ ଭାଇ ପୁରା ମନ ଦୁଃଖରେ ଅଛନ୍ତି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ କ'ଣ ହେଇଛି ନା ସମାଜ ଭାଇ ଏଇଟା କେଉଁ ଜାଗାରେ ଗୋଟେ ଷ୍ଟାର୍ଟ କରୁଛି ଆଜିକାର ବ୍ଲଗ୍ଟା ବୋଲି କହୁଥିବେ ନା। ତ ଚାଲନ୍ତୁ କ'ଣ ହେଇଛି ନା, ପ୍ରବୀଣ ଭାଇ ଆସୁଛନ୍ତି ଏବେ ପଦମପୁରରୁ। ତ ତାଙ୍କେ କହିଲେ କି ସୋମନାଥ ଭାଇ ମୁଁ ମିଲ୍ରୁ ବାହାରିଛିଣି, ତ ଚାଲ ତାଙ୍କେ ବାହାରିଲେ ସେଥିପାଇଁ ବୋଲି ମୁଁ ଏଇଠି ଅପେକ୍ଷା କରୁଛି। ମୋ ଗାଡ଼ି ସେପଟେ, ବ୍ୟାଗ୍ ଏଇଠି, ଆଉ ଅନବକ୍ସିଂ ତ କରିଲା ନାହିଁ କାଲି, ଯେଉଁ ଅଧା ରାସ୍ତାରେ ଯେଉଁ ହେଲମେଟ୍ ଅନବକ୍ସିଂ ହେଲା। ତ ଚାଲ ପ୍ରବୀଣ ଭାଇ ଏବେ ଆସିବେ, ତାଙ୍କେ ଆସିବେ ଏପଟରୁ ଆସିବେ, ଆସିଲା ପରେ ଯାଇକି ଆମେ ଏମିତି ଯାଇକି ଏପଟେ ଗୁଣପୁର ଯିବା ହେଲା। ତ ଚାଲନ୍ତୁ ତାଙ୍କେ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଏଇଠି ବସିକି ବିଶ୍ରାମଗାରରେ ଅପେକ୍ଷା କରିନେବା, ନା କ'ଣ କହୁଛ? ତ ଚାଲ, ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଚାଲନ୍ତୁ। ତ ଚାଲ ଆଜିର ବ୍ଲଗ୍ଟି କେମିତି କଟିବ, କ'ଣ କଟିବ, ଆଗକୁ ବଢ଼ିବା, ନା କ'ଣ କହୁଛ? ଚାଲ 5 minutes later। ତ ସାଙ୍ଗମାନେ ଚାଲନ୍ତୁ, ଏତେ ସମୟ ହେଲା ଜଗିଛି କିନ୍ତୁ ପ୍ରବୀଣ ଭାଇ ଏବେ ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। ସବୁ କେତେ ବସ୍, କେତେ ଟେମ୍ପୋ, କେତେ ବାଇକ୍ ଗୁଡ଼ାକ ଆସିକି ବି ପଳେଇଲାଣି। ଚାଲ ବୁଲେଟ୍ ରାଜା ଗୋଟେ ଆସିଛନ୍ତି ଆଉ ତାଙ୍କେ ଗୁଣପୁର ପଳେଇ ଯାଉଛନ୍ତି ଆଉ। ହେଲୋ ପ୍ରବୀଣ ଭାଇ, ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ସେ ବାଇକ୍ଟା ଆସୁଛି ସେଇଟା ବି ତ ନାହିଁ, ସେଇଟା ପ୍ରବୀଣ ଭାଇ ନାହିଁ। ଚାଲ ତାଙ୍କେ କହିଲେ କି ମୁଁ 10 minutes ଭିତରେ ପହଞ୍ଚିଯିବି ବୋଲି କହିଲି, ତ ତମେ ସ୍ପିଡ଼୍ରେ ଆସ ନାହିଁ, ଆରାମସେ ଧୀରେ ଆସ, ଅଧଘଣ୍ଟା ହେଲେ ବି କିଛି ବାଧା ନାହିଁ ବୋଲି କହିଲି। ଆରାମସେ ଆସୁଛନ୍ତି ତ ଆରାମସେ ହିଁ ଆସିବାଟା ଭଲ, ନାହିଁ କହିଲେ ଆମ ସେ ଲାଗା ସହିତ ତାଙ୍କ ଭଳିଆ କୁଆଡ଼େ ଗାଡ଼ି ଗୁଡ଼ା ଗୋଡ଼ିକି ପଡ଼ିଯିବେ। ହଁ ଦିଜାର କରିବ, ଆସିଲେ ଆସିଲା ପରେ କଥା ହେଇକି ପଳେଇବା। A few moments later। ବହୁତ ଅପେକ୍ଷା ପରେ ପ୍ରବୀଣ ଭାଇ ନା ପଳେଇ ଆସିଲେଣି। ହଉଛି ତ ଧରିବାକୁ ବ୍ୟାଗ୍, ବ୍ୟାଗ୍ ଧରିବାକୁ ହେଉଛି ତ? କ'ଣ ଜାଗା ଆଣିଲ, କ'ଣ ଜାଗା ଆଣିଛ? ଇଆଡ଼େ ପୁଲ ପରିବା କି କାମ ଅଛି ନା ନାନ୍ତିକା ଆସିଲ ନା କିସ ନା ସର୍ଭିସିଂ କରିବାଲେ? ଚାଲ ତ ସାଙ୍ଗମାନେ ଚାଲନ୍ତୁ, ଏପଟେ ବି ହେଲମେଟ୍ ଧରିଛି ନା ମୁଁ, ଏପଟେ ମାନେ ବ୍ୟାକ୍ କ୍ୟାମେରା କରିବା କହୁନି। ଚାଲ ଜଲ୍ଦି ବାହାରିବା, ତା'ପରେ ଗୁଣପୁର ଗଲା ପରେ ଦେଖା ହେବା। ଚାଲ ତ ସାଙ୍ଗମାନେ ଚାଲନ୍ତୁ, ଆମେ ସେତେବେଳେ ସାରାଙ୍କ ଘରକୁ ଗଲୁ, ଆମର ଡ୍ୟୁଟି କାମ ମୁଁ ସବୁ ଦେଖେଇକି ଆସିଲୁ, କିନ୍ତୁ ଏବେ ପ୍ରବୀଣ ଭାଇଙ୍କ ଗାଡ଼ି ସର୍ଭିସିଂ ପାଇଁ ଆସିଲୁ ଆମର ୟମା ଶୋରୁମ୍କୁ, କିନ୍ତୁ ତାଙ୍କ ଗାଡ଼ି କାମ ଟିକେ ବହୁତ ହବ ବୋଲି କହିଲେ। ଆମ ପଛର କ'ଣ ବେରିଂ ହବ, ବେରିଂ କାମ ନା ବେରିଂ କାମ ନା ବେରିଂ ପଡ଼ିବ, ଆଉ ଆମର ବ୍ରେକ୍ କହିଲେ କ'ଣ କ'ଣ ଯାହା ପଡ଼ିବ, ସେଥିପାଇଁ ବୋଲି ପ୍ରବୀଣ ଭାଇ ପୁରା ମନ ଦୁଃଖରେ ଅଛନ୍ତି। ତ ଚାଲ ଆମେ ଗୋଟେ ଗାଡ଼ିରେ ଆସିଥିଲୁ, ଆଉ ମୋ ଗାଡ଼ି ବି ଆଣୁନୁ, ଚାଲି ଚାଲି ଆସିଥିଲୁ, ଏବେ ଚାଲ ଆଉ ଥରେ ଚାଲି ଚାଲି ଧୀରେ ଧୀରେ ପଳେଇଯିବା ଘରକୁ। ବାପା କେତେ ନାଇଁ ନା ସତରେ ଚାଲି ଚାଲି ଯିବା ତ, କେତେ ଦୂର ଚାଲି ଚାଲି ଗଲାବେଳକୁ ବାୟା ଚାଡ଼ିଯିବ। ଚାଲ ଡେରି ନ କନୁ, ଧୀରେ ଧୀରେ ଚାଲି ଚାଲି ଧୀରେ କରି ପଳେଇବା ଆଉ, ଖରାରେ ଚାଲି ଚାଲି ଯିବା ଆଉ, ବାୟା ଚାଡ଼ିବ ଏବେ। ଆରେ ଆମେ ମୋର ତ ଏତିକି ଚାଲିଲା ବେଳକୁ ଏମିତି ଜାଳ ବୋଇଲା, ଘରେ ପହଞ୍ଚିଲା ବେଳକୁ ଦେଖିବା କେତେ ଜାଳ ହେଇଥିବା ଆଉ। ପଡ଼ିଲେଣି ଚାଲ ଡେରି କରିବା ନାହିଁ, ଆଉ ତାଙ୍କର କ'ଣ କ'ଣ କାମ ଅଛି ଜଲ୍ଦି ସାରିଦେବା ଆଜି। ଆଉ କ'ଣ କହୁଥିଲେ ନା ସେ ୟନ କାମ ଗୁଡ଼ାକ ବି ଅଛି ଭାଇ ବୋଲି କହୁଥିଲେ, ତ ଚାଲ ତାଙ୍କୁ SBIକୁ ନେବା, SBIକୁ ନେଇକି ସବୁ କାମ କରିଦେବା ହେଲା। ତ ଚାଲନ୍ତୁ ଏବେ ପାଇଁ ରହିବା, ଯଦି ବାହାରିବା କହିଲେ ମୋ ବାଇକ୍ରେ ବୁଲାବୁଲି କରିବି, ସବୁ କାମ କରିଦେବା।
କାମ କରିଦେବା ତ ଭାଇନା ଯିବା ନା ଚାଲ ସାଙ୍ଗମାନେ ଚାଲନ୍ତୁ ସେତେବେଳୁ ଆମେ ପ୍ରବୀଣ ଭାଇନାଙ୍କ ସାଥିରେ ବ୍ୟାଙ୍କକୁ ଯିବା ବୋଲି କହିଲୁ କିନ୍ତୁ ଏପର୍ଯ୍ୟନ୍ତ ଯାଇପାରୁନଥିଲୁ କ'ଣ ନା ମ୍ୟାଡ଼ମ୍ ଆଙ୍କେ କହିଲେ କି ରୁହ କାମ ଗୁଡ଼ାକ ଅଛି ଏକାଥରକୁ ମୋର ମନ୍ଦିର କାମ ଯାକ ଅଛି ମନ୍ଦିରକୁ ଯିବା ତାପରେ ଯାଇକି ତୁମର କାମ କୁଆଡ଼େ ଯାଉଛ ଯାଉଛି ନା ବୋଲି କହିଲେ ସେଥିପାଇଁ ବୋଲି ରହିଯାଇଥିଲୁ ଚାଲ ଏବେ ବାହାରିଲୁ ଆମେ ମନ୍ଦିରକୁ ଦେଖିବା ଆଜି ବି ସେ ଟାଇମ୍ କା ହେଇଛି 1 ବାଜିଲାଣି ଯଦି ମନ୍ଦିର ଯଦି ଖୋଲା ହେଇଥିଲେ ତ ଦର୍ଶନ ହେବ ନାଇଁ କଲେ ଆଉ ଥରେ ସେମିତି ହିଁ ରିଟର୍ନ ହେବା ଏବେ ଗୋଟେ ଖୋଲା ହେଇଥିବ କାହିଁକିନା ମନ୍ଦିର ଚାଲ ଆଉ କ'ଣ କରିବା ବଡ଼ ଲୋକମାନେ ଯେମିତି କହିଲେ ସେମିତି ନାଇଁ କହିଲେ ତୁ ଡ୍ରାଇଭର ତ ଡ୍ରାଇଭର ଭଳିଆ ରହିବୁ ଆମେ ଯୁଆଡ଼େ ଯିବୁ ଛାଡ଼ ନେବୁ ବୋଲି କହିବେ ଚାଲ ସତ ନା ନାଇଁ ନା ଚାଲ ଯାଇକି ଆସିବା ଥିଲେ ତ ଭଲ କଥା ନାଇଁ କହିଲେ ଆସିବା ଆସିକରି ଖାଇ ପିଇକି ଯିବା ବ୍ୟାଙ୍କକୁ ନା କ'ଣ ବୋଲୁଛ ଖାଇ ପିଇକି ହଁ ବାଇକ୍ ବି ସେ 4ଟାରେ ଦେବ ବୋଲି କହିଲେ ସେମିତି ହେଇକି ଏକାଥରୁ କାମ ସାରିଦେବା ଆସିନା ଚାଲନ୍ତୁ ମ୍ୟାଡ଼ମ୍ ଆଙ୍କା ବାହାରିନାହାନ୍ତି ଏପର୍ଯ୍ୟନ୍ତ ଆମେ ଗାଡ଼ି କାଢ଼ିକି ବସିଛୁ ଦେଖିବା କେତେବେଳେ ଆସିବେ ମ୍ୟାଡ଼ମ୍ ଆଙ୍କେ ମଙ୍ଗଳା ମନ୍ଦିର ପହଞ୍ଚି ସାରିଲୁଣି ମ୍ୟାଡ଼ାମ୍ ବି ଭିତରକୁ ଗଲେଣି ପୂଜାପୂଜି ସାରିକି ଆସିବେ ପ୍ରବୀଣ ଭାଇ ବି ପଳେଇଲେ ତାଙ୍କେ ବ୍ୟାଙ୍କ କାମଟା ଯେମିତି ହେଲେ ଏମର୍ଜେନ୍ସିଟା ସାରିବାର ଅଛି ବୋଲି କହିଲେ ନା ପଳେଇଲେ ଚାଲ ମ୍ୟାଡ଼ମ୍ ଆଙ୍କୁ ଛାଡ଼ିଦେବା ଛାଡ଼ିଲା ପରେ ଆମେ ପ୍ରବୀଣ ଭାଇ ନାଙ୍କୁ ବାଇକ୍ରେ ରିସିଭ୍ କରାଯିବ ହେଲା ଚାଲ ମ୍ୟାଡ଼ମ୍ ଆଙ୍କ ସାଙ୍ଗମାନେ ଚାଲନ୍ତୁ ସନ୍ଧ୍ୟା ହେଇଗଲାଣି ଖାଇବା ପିଇବା ସାରିକି ଆମେ ଗାଡ଼ି ବି ଧରିକି ପଳେଇ ଆସିଲୁଣି ମାନେ ସର୍ଭିସିଂ ସବୁ ହେଇଯାଇଥିଲା କ'ଣ ନା ଆମର ଗାଡ଼ିର ଭାଇନାଙ୍କର ଏ ଭିତରର କ'ଣ ଗୋଟେ ବେୟରିଂଟା ଗୋଟେ ଭାଙ୍ଗି ଯାଇଥିଲା ଆଉ କ'ଣ ଏଇ ଅଏଲ୍ ଫଏଲ୍ ସବୁ ଚେକ୍ ଚାକ୍ ହେଇକି ଏଗୁଡ଼ାକର ସବୁ ନୂଆ ପଡ଼ିଲା ନା ଗାଡ଼ି ପୁରା ଚକା ଚକ୍ ହେଇଯାଇଛି ଆଉ କେଉଁଠି ଯିବ ସିଧା ପଦମପୁର ଚାଲ ଆଉ ସାଙ୍ଗମାନେ ଚାଲନ୍ତୁ ଆଉ ଆମ ପ୍ରବୀଣ ଭାଇକୁ ବାଏ ବାଏ କରିଦିଅ ଆଉ ଚାଲ ବାଏ ବାଏ ଗାଡ଼ି ଚାବି କେଉଁଠି ରଖିଦେଲ ଆସ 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 ଚାଲ ରୁମ୍ରେ ହିଁ ପାସିଡ଼ି ଗଲେ କି କ'ଣ କି ଅଛି ଅଛି ତ ମୁଁ ଦେଖି ପଳେଇ ଆସୁଛି ର ଚାଲ ଏଠି କେଉଁଠି ପାସିଡ଼ି ଗଲେ ବୋଧେ କାହିଁ ଚାଲ ଏଇଠି ଚାଡ଼ି ଦେଇକି ତାଙ୍କେ କୁହ କୁଚନ୍ତି ପକେଟ୍ ଗୁଡ଼ାକ ନିଅ ନିଅ ଚାଲ ଦେଖ ଚାବି ପାସରେ ଯାଉଛନ୍ତି ଯିବା ତନ୍ଦରା ରେଡ଼ି ତ ହେଲେ ତ ଚାଲ ଆମେ ବି ତୁମକୁ ଆଉ ବେଶୀ କିଛି ଦେଇପାରିବୁ ନାହିଁ ଆଜି କାହିଁ ରହିବା ଆଉ ତ ଚାଲିଲୁ ଆମେ ବି କେଉଁଠି କେଉଁଠି ଏବେ ମୋର ବି ଡ୍ୟୁଟି ସରିନି ମୋର ଗାଡ଼ି ବାହାରିବ କେଉଁଠି କେଉଁଠି ଏବେ ସାର୍ ଯିବା ବୋଲି କହିବେ କି A few moments later. ତ ସାଙ୍ଗମାନେ ଚାଲନ୍ତୁ ଫାଇନାଲି ଆମର ଆଜିକାର ଡ୍ୟୁଟି ସରିଲା କୌଣସି ନା ସାର୍ ଆଙ୍କେ ଏବେ କ'ଣ ତ ତୁମକୁ ବି ଶୁଭା ଯାଉନଥିବ ମୁଁ ଟିକେ ଭଲରେ କହିଦିଏ ତୁମକୁ ସାର୍ ଆଙ୍କ କହୁଥିଲେ କି ସୋମନାଥ ଆଉ ଏବେ ଦୁର୍ଗି ନା ବିଷମଗଡ଼ ଯିବା ବୋଲି କହୁଥିଲେ ହେଲା ତ ହଠାତ୍ରେ ବି ସାର୍ ଆଙ୍କ କହିଲେ କି ନା ସୋମନାଥ ଆଉ ଆମେ ଯାହା ପାଖକୁ ଯିବା ତାଙ୍କେ ନା ନାହାନ୍ତି ତ ସକାଳୁ ଯିବା ସିନା ବୋଲି କହିବେ କହିଲେ ଚାଲ ଯଦି ନେକ୍ସଟ ବ୍ଲଗ୍ ଆସିବ ବୋଲେ ସାର୍ ଆଙ୍କ ସାଥିରେ ଯିବା ଫର୍ଚୁନର କାଢ଼ିବା ନା ଇନୋଭା କାଢ଼ିବା ସେଇ ବ୍ଲଗ୍ରେ ଦେଖାଯିବ ନା କ'ଣ କହୁଛ ତ ଚାଲ ନାନୁ ମମି ଆଙ୍କେ ନାନୁ ସବୁ ଘରେ ଅଛନ୍ତି ଗାଁରେ ବି ଗୋଟେ ପର୍ବ ନା କ'ଣ ଚାଲିଛି ପର୍ବ ତ ନାହିଁ ଯେମିତି ସଜଖଣ୍ଡ ଚାଲିଛି ତ ଚାଲ ସେଇଠି ପହଞ୍ଚିଲା ପରେ ମୁଁ କମ୍ ଟିକେ ହିଁ ଦେଖେଇବି ହେଲା ଯଦି ଦେଖିବାକୁ ଚାହିଁବ ବୋଲେ ନହେଲେ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କରିଦେବି ତାକୁ ପାର୍ଟ 2 ଭଳିଆ କରିଦେବି ନା କ'ଣ କହୁଛ ତ ସେମିତି କରିଦେଇଛି ଇଏ କରିଦେବା ହେଲା ତ ଚାଲନ୍ତୁ ଏବେ ପାଇଁ ରହିବା ତ ବର୍ତ୍ତମାନ ରହିବା ସେଇଠି ଗଲା ପରେ କଥା ହେବା ତ ସାଙ୍ଗମାନେ ଚାଲନ୍ତୁ ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଲିଣି ତ ନାନୁ ମମି ବି ସବୁ ଏଇଠି ଅଛନ୍ତି ସବୁ ଅଛୁ କିନ୍ତୁ ନାନୁ ନାହିଁ ତୁ ମୁଁ ତୁମକୁ କହୁଥିଲି ବି ଗାଁରେ ତ ଗୋଟେ ଛୋଟିଆ ପ୍ରୋଗ୍ରାମ୍ ଅଛି ଶୁଭାଯାଉଛି ନା ଶୁଭାଯାଉଛି ତ ଚାଲ ତାକୁ ଆମେ ନେକ୍ସଟ ପାର୍ଟରେ ଆଣିବା ଯଦି ନାନୁ ମମିଙ୍କ ମୋବାଇଲ୍ରେ ସୁଟ୍ କରିବା ଭଲ ଯଦି ଆସୁଛି ବୋଲେ କରିବା ନାଇଁ କଲେ ବି ନ ଆସିଲେ ବି କରିବା ତୁମକୁ ଟିକେ ହେଲେ ବି ଦେଖେଇବି ନା କ'ଣ କହୁଛ ତ ଚାଲନ୍ତୁ ଏ ବ୍ଲଗ୍ଟା କେମିତି ଲାଗୁଛି କେମିତି ନାହିଁ ଟିକେ ଜଣାଇଦେବେ କମେଣ୍ଟ କରିକି ଆଉ ଭିଡ଼ିଓ ଯଦି ଯିଏ ନ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ହେଲା ଚାଲନ୍ତୁ ରହିବା